ସାଙ୍ଗମାନେ କାଲି ହେଲା ରାକ୍ଷୀ ଆଉ ମୋ ଭାଇ ପୁଣି ଆସୁଛି କାଲି। ବହୁତ ଦିନ ପରେ ମୁଁ ରାକ୍ଷୀ ବାନ୍ଧିବି ମୋ ଭାଇ। ତ ଏକ୍ସାଇଟେଡରେ ଆସିଛି ରାକ୍ଷୀ ନେବା ପାଇଁ। दे दो ଫୁଲ ବାଲା ରାକ୍ଷୀ ଭଲ। ଆମେ ଆସିଛୁ ଏଠିକି ମିଠା ନେବା ପାଇଁ। କାଲି ପାଇଁ ରାକ୍ଷୀ ପାଇଁ ମିଠା। ଓ ୟାଙ୍କର ଫେଭରାଇଟ ଜାଗା ଏଇଟା। ଏତିକି ଜିନିଷ ଆମେ ନେଇକି ଆସିଲୁ। ଏଇଟା ହେଲା ଠାକୁରଙ୍କ ପାଇଁ ରାକ୍ଷୀ। ଏଇଟା ଗୋଟେ ୟୁନିକ୍ ଜିନିଷ ଆଣିଛୁ, ଯେଉଁ ଚନ୍ଦନ ଆଉ ସିନ୍ଦୁର ରଖିବା ପାଇଁ ସୁବିଧା ହେବ। କ୍ୟୁଟ୍ ଦେଖାଉଛି ପୁରା। ଆଉ ଏଇଟା ଗୋଟେ ରାକ୍ଷୀ, ଏଇଟା ଗୋଟେ ରାକ୍ଷୀ। ଏଇ ରାକ୍ଷୀ ମୋତେ ଲାଗୁଛି ଆମର ଓଡ଼ିଶାରେ 30 ଟଙ୍କା 35 ଟଙ୍କା ଭିତରେ ନେଇଥାନ୍ତା। କମେଣ୍ଟ କରି ଜଣେଇବେ ଏଠି କେତେ ଟଙ୍କା ନେଇଥିବ। ଆଉ ଏଇଗୁଡ଼ା ସବୁ ମିଠା।